कार କହିଲୁ ଆଜି କେଉଁଠି ଡାବି ସାଙ୍ଗର ଭାଇ ନାହିଁ ଆସ ଆସ ହେ ଭାଇ ଯିବା ବନେ ବସାନେ ବଡ଼ ଭାଇଙ୍କୁ ବୁଝାଇ କୁହନ୍ତି କନାଇ बड़ी भाई एटा से पहुंची गलुनी हेले मधु तो आसी नहीं से आसु मान आसु चलो हमें सर्वे गाबनी चली दिबा ना माने मो जानि छी हे सोला अद्दा हो हद्दा बेले होनी सोला हद्दा वाला जानि करी आसिना अद्दा ए जा
ନାତୁଣୀ ବୋଉ ଛାଡ଼ିକି ପଡ଼ିଲା ଭଳିଆ କହୁଥିଲୁ ଅଜା ତୋର ହବୁ ହେଲେ କଣ ଅଳିଆ ହେଲା ସମସ୍ତେ ଆଇଲେଣି ତୁ କେଉଁଠି କହୁଥିଲୁ ଆଜି କଥା ପଡ଼ିଛି ସଦାବେଳେ ପରା ତୋ ହଟେନି ଜାଣିଲୁ କାଲି ରାତି ଅଣ୍ଡାକୁ ଆଜି ଚିକେନ ଆଖି ଯେତେବେଳେ ଶୁଣିଲି ଗୋଟେ ନବନପୁରରେ ଗାଣ୍ଡୁ ଭାଇ କ'ଣ ଗୋଟେ ବିରାଟ ଆୟୋଜନ କରୁଛି ମୁଁ ଆଉ ସକାଳୁ ଯାଇଲିନି ମୋ ଛରାକୁ ଧରିକି କହିଲି ପଳେଇବା ଟିକେ ବୁଲିକି ଆସିବା ଜାଣିଲୁ ମୁଁ ବୁଲିକି ଆସୁ ଆସୁ ନୁହଁ ଏ ଯେଉଁ ଗାଣ୍ଡୁ ଭାଇ ଯେଉଁ ଆୟୋଜନ କରୁଛି ଟିକେ ନଭ ନାଗିଲା ଆଉ ଜାଣିଲୁ ଖାଇଲେ ପାହାଡ଼ ବାପା ମୋ ଜୀବନରେ କେବେ କରିନଥିଲି ତାପରେ କ'ଣ ହେଲା ଜାଣିଛୁ ସିନା ଖାଇଦେଲି ମିଠୁଟାରେ ଆତା ନା କହୁଛି ଏ ଗାଣ୍ଡୁ ଭାଇ ନା ମିଛ ନା ମିଛ ଆଇ ପାଖରେ ଥିଲା ମିଛ କହୁନି ଆରେ ଜିନିଷଟା କ'ଣ କହୁନା ଏଟା ମା ଖରାପଟା ତୁ କ'ଣ ଜାଣିପାରୁନୁ ଏତେ ତୁ ମୁଚେଇକି ଟିକେ କହୁଛୁ ତୁ ସତ କଥା କ'ଣ କହିଦେଉଛୁ ଆରେ ଜିନିଷଟା କ'ଣ କହୁନା ଜିନିଷ ଛେନା ଗୁଡ଼ା ଜାଣିଲୁ ନାତିଆ ହଉ କହିଲୁ କ'ଣ ପାଇଁ ଏତେ ଗରଜି ହଉଥିଲୁ କୋଳି ବନକୁ ଗାବନରେ ଯିବା କୋଉ କୋଳି ବନକୁ ସିଏ ଯିବା ଆମେ ଆଜି ସମସ୍ତେ ମିଶି ଆମେ କାନୁ ଭାଇ ଆଉ ଭାଇ ସମସ୍ତେ ଆଜି କୋଳି ବନକୁ କୋଳି ଖାଇଯିବୁ ମୁରଲି ସେ ଭଲ ଧରୁଛି ତୁ ଆଉ କହିବା କିଛି ଆବଶ୍ୟକ ନାହିଁ ଜାଣିଲୁ ହଁ ଜାଣିଲୁ କି ବାପା ଯିବା ଯେ ମୋତେ ତ ଭାରି ଡର ଡର ଲାଗୁଛି ହେଲା ଅଜା କାନୁ ଭାଇ ଯେ ଗଳି ନାହିଁ ଯେ ଏଇଠି ସମସ୍ତେ ତମଠୁ ଆମେ କେତେ ହାଲ ତମ ନାତି ମୋଟେ ସମସ୍ତେ ଯିବୁ ହଳା ତ ଜୀବନକୁ ଏତେ ନବ ନାହିଁ ଜାଣିଲୁ ତ ଆଇର ଗୋଟିଏ ବୋଲି ମୁଁ ବାପା ସେ ଜଙ୍ଗଲରେ ନୁହଁ ଏଟେ ହେଲେ ନାନୀ କ'ଣ ହାଟକୁ ନାଇରେ ଗାଡ଼ି ପଡ଼ା ତ ବାଟକୁ ଜାଣିଲୁ ନା ଇଏଡ଼େ ଇଏଡ଼େ ପେଟ ଇଏଡ଼େ ଇଏଡ଼େ ନିଶ ହଁ ବାପା ମୁଁ ନା ଧାରୁକା ଆଉ ଯିବି ନାହିଁ ବନକୁ କରି ବନ କରି ଯିବି ନାହିଁ ବନକୁ କରି ବନ କରି ନାତିଆ କୋଳି ବନବାସ କରିଛି ରାକ୍ଷସ ଦେଖିଲେ ମରିବି ଗୋଟା ଦେହ ଗୋଟା ମାରିବ ଗୋଇଠା ସବୁ ଅଛି ଫୁଲ ଗୋଟା ଦେହ ଗୋଟା ମାରିବ ଗୋଇଠା ନିଶକୁ ଅଛି ଫୁଲ ଦେଖୁ ମୋର ପ୍ରାଣ ଛାଡ଼ିଯିବ ନାତିଆରେ ଯଦି ବାଇଚାନ୍ସ ଅସୁବିଧାରେ କି ସୁବିଧାରେ ମୋ ପ୍ରାଣ ଚାଲିଯିବ ତ ଆଇକି ଟିକେ ସମ୍ଭାଳୁଥିବୁ ଜମା ବ୍ୟସ୍ତ ହନା ଦାଦା ଦେଖୁ ମୋର ପ୍ରାଣ ଚାଲିଯିବ ଦେଖିଲେ ମରିଯିବ
ଭୟ କରନି ନାଇଁ ମୁଁ ଆଉ ଯିବିନି ମତେ କାହିଁ କଣ ଲାଗିଲା ଅଚାନ ମୁଁ ହବୁ ହବାଣି ଦେବି ହବୁ ହଉ ଆଇ କଥା ବୁଝିବି ଆଉ ଠିକ ଅଛି ତାହେଲେ ଯିବା ଯେ ମୋର ଗୋଟେ ସର୍ତ୍ତ ଅଛି କହୁନ ହଉ ମୋ ସର୍ତ୍ତ ଯଦି ମାନିବ ତାହେଲେ ମୁଁ ଯିବି କୁହ ଆମ ଜାତି ଆମ ଜାତି ଗୋପାଳ ଜାତି ଗୋପାଳ ଜାତି ଆଚ୍ଛା ମୁଁ ଯୋଉ ଖେଳ ଶିଖେଇଥିଲି ମଧୁ ଭାଇ ମନେ ଅଛି ଖେଳ ଶିଖେଇଥିଲ ହଁ ଏଟା କିଛି ମନେ ପଡୁନି ଏଟା ବନରେ ମନେ ପକେଇଲେ ହବନି ବନ୍ୟାରେ କାହିଁ ଯାଇନୁ ନଦୀ ଭିତରେ ମନେ ପକେଇବୁ ପରେ 10 ରାତି କରି କରିକି ଆହୁରି ମନେ ପକା ହଇରେ ମୁଁ ତ ପଛେ ନାଜି ମସ୍ତେ କମୁଟେ ଟେକା ଚକିରେ ତମର ମନ ପଡୁନି ଆରେ ତ ପାଣି ଖେଳ ଜାଣି ପାରିଲ ଖେଳ ପାଣି ଖେଳ ମନେ ପଡିଲା ତ ବାରି ଖେଳ ତ ହଁ ଖେଳିଲେ ଯାଇକି ଯିବି ନହେଲେ ନା ଏବେ ଆମେ ଖେଳୁଛୁ ହଁ ଦେଖିଆ ଆସରେ ଭାଇ କୁଅରେ ମେଳ ଖେଳିବା ଜୋଏ ବାଡ଼ି ଖେଳ বৃন্দাবন উঠু
କରିଦେବି ଏଠି ନିୟନ୍ତ ସମାଧି। ଆର ଗୋପାଳ ଆଜି କଳ୍ପ ଭାଙ୍ଗିଦେବି ତୁମର ଆର ଗୋପାଳ ବୀରପଣ ଭାଙ୍ଗି ଦେବୁ ତୋର ଆରେ ଅସୁର ବୀରପଣ ଭାଙ୍ଗି ଦେବୁ ତୋର ଆରେ ଅସୁର ମୁଖ ଲଜ୍ଜା ନାହିଁ ତୋତେ ଏ ବନରେ ରହି ଦମ୍ବ ଦେଖାଉ ଆଜି ଗର୍ପ ଭାଙ୍ଗି ଦେବୁ ତୋହର ତୁର ଆଦେଶ ତୁଇ ଆସିଅଛୁ ଅନ ଫେରି ଯା ମୂର୍ଖତର ବୁଦ୍ଧି ହେଲା ତୁର ଆଦେଶ ତୁଇ ଆସିଅଛୁ ଅନ ଫେରି ଯା ମୂର୍ଖତର ବୁଦ୍ଧି ହେଲା ଶ୍ରୀନିବାସ ହସେ ସତ୍ୟ ଗିରରେ ମୂର୍ଖ ଦୋକାନ ଏବେ ଯୁଦ୍ଧ ପାଇଁ ହୁଅରେ ଅଛି ମୁଁ ପ୍ରସ୍ତୁତ
ନାଚିଲେ ନାଚିଆ ବଡ଼ ବଡ଼ କଥା କହୁଛୁ ହେରା କିଛି କରିପାରୁନି ଚାଲୁ ତା ମାଡ଼ିରେ ନୁହଁ ମୋର ସବୁ ହାତ ଗୋଡ଼ରା ବଙ୍କା ହେଇଗଲେ ତୋ ହାତ ଗୋଡ଼ ସହ ଏ ସର ଗୋଡ଼ ସହ ତା ହାତ ଭିତରେ ମାଂସ ଶୋଷି ଆମେ ଦେଖି ହାଡ଼ ବିଖଣ୍ଡ ଦେଖିକି ଲାଗୁଛୁ ମାଂସ ଟିକେ ଗଛଟା ମାରିଦେଲୁ ଏହାର ପରିଣାମ କ'ଣ ହେବ ଜାଣୁ?